ପରମ୍ପରାକୁ ଯଦି ଆମେ କେବଳ ନମସ୍କାର କରିବା, ଚିନ୍ତା କରିବା ନା, ଆମର ମଧ୍ୟ ସେଇ ତେଜ, ଓଜ, ବୀର୍ଯ୍ୟ ଜାଗି ଉଠିବ। କିଭଳି ତାଙ୍କର ତ୍ୟାଗ, କିଭଳି ତାଙ୍କର କ୍ଷତ୍ରିୟୋଚିତ ପରିପାଟି, ଆଉ ସର୍ବୋପରି ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ତ୍ୟାଗ ଆଉ ନିଷ୍ଠା, ଏହା ଅବର୍ଣ୍ଣନୀୟ। ସେଇଥିପାଇଁ ବଞ୍ଚିଛି ଧରାଧାମରେ ଜଗନ୍ନାଥ ସଂସ୍କୃତି, ଏବେ ମଧ୍ୟ ବଞ୍ଚିଛି, ବଞ୍ଚିବ ମଧ୍ୟ। ଯେ ପର୍ଯ୍ୟନ୍ତ ନଭମଣ୍ଡଳରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବାର, ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିକୁ ଅଖଣ୍ଡ ଭାବରେ ବଞ୍ଚେଇବାର ଦାୟିତ୍ୱ ଏଇ ଗଜପତି ମହାରାଜ ମାନେ ନେଇଥିଲେ, ଯାହାକୁ ସୁଚାରୁ ଭାବରେ ପରିପାଳନ ମଧ୍ୟ କରିଛନ୍ତି। ସେ ଆମର ଦିବ୍ୟ ଆଦର୍ଶ, ସେ ଆମର ସମ୍ଭ୍ରାନ୍ତ ଗୁଣ, ସେ ହିଁ ଆମର ଅସ୍ମିତା। ତେଣୁ ଗଜପତିଙ୍କର ପଟାନ୍ତର ନାହିଁ, ତାଙ୍କ ସେବାର ମଧ୍ୟ ପଟାନ୍ତର ନାହିଁ। ସେଇ ଭାବନାକୁ ଆପଣଙ୍କୁ ଆହୁରି ସୂକ୍ଷ୍ମ ଭାବରେ ବୁଝେଇବେ ଡକ୍ଟର ମାନସ ସାସମଲ ମହୋଦୟ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ଇଏ ମଣିଷ ମାନଙ୍କ ମଧ୍ୟରେ ଯେଉଁ ଚାରି ବର୍ଣ୍ଣ ଅଛନ୍ତି, ଚଉବର୍ଗ ଦେବା ପାଇଁ ସମର୍ଥ ପୃଥିବୀର ଏକମାତ୍ର ଦେବତା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ପ୍ରତିଟି ମଣିଷମାନେ କ'ଣ କରନ୍ତି ନା, ଯେବେ ଯେବେ ଜଞ୍ଜାଳକୁ ସାମ୍ନା କରନ୍ତି, ଛୁଟି ଆସନ୍ତି ଯେଉଁ ଜଣଙ୍କ ପାଖକୁ, ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରାଜନ୍ତି ବନ୍ଦାପନାର ସମାପ୍ତି ପରେ ସକଳ ଅଶ୍ୱମାନେ ଏବେ ଆଉ ଥରେ ନିୟୋଜିତ ହେବାକୁ, ସତେ ଅବା ସବୁ ଭୋଇ ସେବକମାନଙ୍କ ଦ୍ୱାରା ରଥରେ ସବୁ ଅଶ୍ୱମାନେ ନିୟୋଜିତ ହେଉଛନ୍ତି। ପୁଣି ଥରେ ରଥ ଗଡ଼ିବାର ଲଗ୍ନ। କେତେବେଳେ ରଥ ଗଡ଼ିଥିଲା ନା, ଯେବେ ଗୁଣ୍ଡିଚା ହେଇଥିଲା, ଶ୍ରୀ ଗୁଣ୍ଡିଚା ଦିନ ସତେ ଅବା ରଥ ଗଡ଼ିଥିଲା। ଆଜି ଆଉ ଥରେ ରଥ ଗଡ଼ିବାର ପରମ୍ପରାକୁ ଦୋହରେଇବେ ମହାପ୍ରଭୁ। ଇଏ ଦୁଇଥର ରଥ ଗଡ଼େ। ପ୍ରଥମେ ଗୁଣ୍ଡିଚା ଦିନ ଗଡ଼ିଥିଲା, ଆଉ ଆଜି ଗଡ଼ିବ। ସମଗ୍ର ଜନତା ଛୁଟି ଯାଇଛନ୍ତି ରାଜନ୍ତି ବନ୍ଦାପନାର ଏଇ ଯେଉଁ ଶେଷତମ ପର୍ଯ୍ୟାୟରେ ଆପଣମାନେ ଅବଲୋକନ କରୁଛନ୍ତି। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ, ଯାହାଙ୍କର ଜନ୍ମଜାତକରେ ନାଁଟିଏ ନ ଲେଖା ହେଲେ ସେ ଜାତକ ସମ୍ପୂର୍ଣ୍ଣ ହେଇପାରେନି, କି ଏ ଉତ୍କଳୀୟ ଜାତି, ଓଡ଼ିଆ ଜାତି ନିଜକୁ ପୂର୍ଣ୍ଣତା ଲାଭ କରିପାରେ ନାହିଁ। ସେଇ ବିରାଦି ବୀରବରଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଅନେକ ବର୍ଷ ଧରି, ଅନେକ ଦଶନ୍ଧି ଧରି ମହାପ୍ରଭୁଙ୍କ ପାଖରେ ରାଜନ୍ତି ବନ୍ଦାପନାକୁ ସମାପନ କରୁଥିବା ଏକମାତ୍ର ରାଜା, ଯାହାଙ୍କର ଦର୍ଶନରେ ସମଗ୍ର ବିଶ୍ୱବାସୀ ସତେ ଅବା ତଟସ୍ଥ ହେବାକୁ ଲାଗନ୍ତି ନିଜକୁ ସମର୍ପିତ ଆବେଗମୟତାରେ। ୟାଙ୍କର ସମର୍ପଣକୁ ଦେଖିବାର କଥା, ୟାଙ୍କର ପ୍ରଣାମ ମୁଦ୍ରାକୁ ଦେଖିବା କଥା। ଦେଖନ୍ତୁ, ଦେଖନ୍ତୁ, ଇଏ ତିନି ଖଣ୍ଡିଆ କାହାଳି। ତିନି ଖଣ୍ଡିଆ କାହାଳି ଏଇଥିପାଇଁ କହିଲି, ଇଏ ବନ୍ଧା ହେଇଛି ତିନି ଖଣ୍ଡିଆ କାହାଳି। ଇଏ କାହାଳି କେତେବେଳେ ବନ୍ଧା ହେଇଥିଲା ନା, ରାଜା ମୁକୁନ୍ଦ ଦେବଙ୍କୁ ଯେତେବେଳେ ଦଣ୍ଡ ବିଧାନ ହେଇଥିଲା, ସିଏ ସମୟରୁ ଏଇ କାହାଳିକୁ ହିଁ ଦଣ୍ଡ ବିଧାନ